ଛତୁ ଚାଷରୁ ମାସକୁ 30,000 ରୋଜଗାର କରୁଛନ୍ତି କଳଙ୍ଗପୁର ବଙ୍କାପଲା ଗାଁର ପରମେଶ୍ୱର କୁମାର। 2 ବର୍ଷ ତଳେ ଏତିକି ଟଙ୍କା ରୋଜଗାର କରିବାକୁ ତାଙ୍କୁ ଘରଠାରୁ 1600 କିଲୋମିଟର ଦୂର ଗୁଜୁରାଟ ଯିବାକୁ ପଡ଼ୁଥିଲା। ଗୁଜୁରାଟର ଏକ ଘରୋଇ ସ୍କୁଲରେ 7 ବର୍ଷ କାମ କରିବା ପରେ ପରମେଶ୍ୱର ଫେରିଥିଲେ ଗାଁକୁ ଓ ଜଣେ ଉଦ୍ୟାନ ବିଭାଗ କର୍ମଚାରୀଙ୍କ ପ୍ରବର୍ତ୍ତନରେ ଲାଭ ମିଳିବ ଶୁଣି 2017ରେ ଆରମ୍ଭ କରିଥିଲେ ଛତୁ ଚାଷ। କରୋନା ସମୟରେ ସେ ଛତୁ ଚାଷକୁ ବଢ଼ାଇଥିଲେ। କେନ୍ଦ୍ର ସରକାରଙ୍କ ଉଦ୍ୟାନ ମିଶନ ସହାୟତା ମିଳିବାରୁ ଛତୁ ଉତ୍ପାଦନ ଗୃହ ନିର୍ମାଣ ସହିତ ଛତୁ ଚାଷକୁ କରିଥିଲେ ଫୋକସ। ଏଥିରେ ତାଙ୍କୁ ମିଳିଲା ବେଶ୍ ଭଲ 2 ପଇସା। ଛତୁ ଚାଷ ଜରିଆରେ ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟ 4 ଜଣ ଶ୍ରମିକଙ୍କୁ ନିୟୋଜିତ କରିଛନ୍ତି ପରମେଶ୍ୱର। ପରମେଶ୍ୱର କହନ୍ତି, ନିଜର ଆୟ ସହିତ ଲୋକଙ୍କୁ ପୌଷ୍ଟିକ ଖାଦ୍ୟ ଯୋଗାଇ ଦେଇଥିବାରୁ ମୁଁ ଏବେ ଅତ୍ୟନ୍ତ ଖୁସି। ବଙ୍କାପଲାର ଏହି ଛତୁ ସ୍ୱାଦିଷ୍ଟ ଓ ଆଖପାଖରେ ମିଳୁଥିବା ଛତୁଠାରୁ ଶସ୍ତା ଥିବା କହିଛନ୍ତି ଜଣେ ଗ୍ରାହକ। ମାନେ ପ୍ଲସ୍ ଟୁ ସାଇନ୍ସ ସରିଲା ପରେ ମୁଁ ଗୁଜୁରାଟ ଗଲି ସାର୍। ଗୁଜୁରାଟରେ 7-8 ବର୍ଷ ଗୋଟେ ପ୍ରାଇଭେଟ୍ ସ୍କୁଲରେ ଚାକିରି କଲି। ତାପରେ କେତେ ହେଲେ ବାହାରେ ରହିବି, ଆସିକରି ଜୁନାଗଡ଼ ଇଂଲିଶ ସ୍କୁଲରେ ସେ ବି ଟିଚରସିପ୍ ହିସାବରେ କଲି। ଟିଚରସିପ୍ ସାର୍ କରି 2017ରେ ସାର୍ ମୋର ସାଙ୍ଗ ଜଣେ ମୋତେ ଭୁବନେଶ୍ୱର ଡାକି ନେଲେ। ତାଙ୍କର ଥ୍ରୋରୁ ମୁଁ ଦେଖିଲି ଯେ ଛତି ଚାଷର ଗୋଟେ ଟ୍ରେନିଂ ନେଲି। ଟ୍ରେନିଂ ନେଲା ପରେ ମୁଁ ଦେଖିଲି ଛତୁ ଚାଷରେ ବେଶ୍ ଲାଭ ଅଛି। ତାପରେ ମୁଁ ପ୍ରାକ୍ଟିକାଲି କଲି। ପ୍ରାକ୍ଟିକାଲ କରିବା ଦ୍ୱାରା ମୋର ଛତିଟେ ଟିକେ ସକ୍ସେସ୍ ହେଲା। ସକ୍ସେସ୍ ହେବାରୁ ଯେତେବେଳେ ଲକ୍ଡାଉନ୍ ହେଲା 2019-20 ତାପରେ ମୁଁ ଛତି ଚାଷରେ ଆର୍ ଟିକେ ଫୋକସ୍ କଲି। ଫୋକସ୍ କରିବାରୁ ବର୍ତ୍ତମାନ ମୁଇଁ ମୋର ମାନେ 1 ଲକ୍ଷ ଟଙ୍କା ହାରାହାରି 1 ଲକ୍ଷ ଖଣ୍ଡେ ମୁଇଁ ଛତି ବିକ୍ସି ଆଜ୍ଞା। ସେ ଭିତରୁ ମୋତେ 30-35 ହଜାର ଟଙ୍କା ମୋତେ ବେନିଫିଟ୍ ମିଳିଛି। ମାନେ ମୋର ପରିବାର ଚଲବା ସାଙ୍ଗେ ସାଙ୍ଗେ ଆଜ୍ଞା ମୁଇଁ 4ଟା ଲେବର ରଖିଛେ, ତାଙ୍କର ପରିବାର ବି ବେଶରେ ଚଲୁଛନ୍। ଆଉ ଆର୍ ଗୋଟେ ଖୁସି ଲାଗୁଛେ କେଣ୍ଟାକି ଆଜ୍ଞା, କି ମୁଇଁ ଛତୁ ଚାଷ କରିବା ସାଙ୍ଗେ ସାଙ୍ଗେ ଆମର ସମାଜକେ ଗୋଟେ ପୌଷ୍ଟିକ ଖାଦ୍ୟ ମାନେ ନ୍ୟାଚୁରାଲ ମାନେ ପୌଷ୍ଟିକ ଖାଦ୍ୟଟା ହାଇଜେନିକ ଫୁଡ଼ଟା ମୁଇଁ ସମାଜକେ ଦେଇପାରୁଛେ। ଆଉ ଆମ କଲମପୁର ବଙ୍କାପଲା ଏଇଟା ଛତୁ କିଣି ହେଉଛୁ ଆଜ୍ଞା, ଆଉ ଛତୁ ଭଲ ଲାଗୁଛ କିଣି ହେଉଛୁ। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଚାଷୀ ଭାଇ ଜଣଙ୍କ ସରକାରୀ ସୁବିଧା ମିଳିବା ଆଉ ଉପକୃତ ହେବେ। ଆର୍ ଏରିଆନେ ଯେତିକି ବି ଛତୁ ହେଉଛି ଆଜ୍ଞା, ତାଠାରୁ ଏଇଟା ଆମର ବଙ୍କାପଲା ଯେନ୍ ଭାଇ କରୁଛନ୍ ବେଶୀ ଟେଷ୍ଟି ଅଛେ, ଆର୍ ସମସ୍ତଙ୍କରୁ କମ୍ ଦାମରେ ଚାଷୀ ଭାଇ ଜଣଙ୍କ ଦେଉଛନ୍। ଭୂମିଠାରୁ ଟିକିଏ ଉଚ୍ଚରେ ତିଆରି ହୋଇଛି ଭାଡ଼ି। ଭାଡ଼ି ଉପରେ ବିଡ଼ା ବିଡ଼ା ନଡ଼ା ରଖି ତିଆରି ହେଉଛି ଶଯ୍ୟା। ଶଯ୍ୟା ତିଆରି ସମୟରେ ଉପସ୍ଥିତ ରହି ନିଜେ ନିୟୋଜିତ ଶ୍ରମିକଙ୍କୁ ମାର୍ଗଦର୍ଶନ କରାଉଛନ୍ତି ପରମେଶ୍ୱର। ବିଛାଯିବା ପୂର୍ବରୁ ନଡ଼ାଗୁଡ଼ିକ ପାଣିକୁଣ୍ଡରେ ଭିଜାଇବା ସହିତ କରାଯାଇଛି ବିଶୋଧନ। କୁଣ୍ଡରୁ ଛାଣି ସେଥିରୁ ଜଳ ନିଗିଡ଼ିଯିବା ସେଗୁଡ଼ିକୁ ସଜାଇ ରଖି ସିଞ୍ଚନ କରାଯାଉଛି ବିହନ ଆଉ ଖାଦ୍ୟ, ଆଉ ତାପରେ ଢାଙ୍କି ଦିଆଯାଉଛି ପଲିଥିନ୍। କିଛିଦିନ ପରେ ଶଯ୍ୟାଗୁଡ଼ିକରେ ଦେଖିବାକୁ ମିଳୁଛି ପୁଞ୍ଜା ପୁଞ୍ଜା ଛତୁ। ଛତୁର ଚାହିଦା ଥିବାରୁ ଉତ୍ପାଦିତ ସବୁ ଛତୁ ବିକ୍ରି ହୋଇଯାଉଛି। ଏଠାରେ 2 ବର୍ଷ ହେଲା ଆମକୁ କାମ ମିଳୁଛି ଓ ଆମେ ପାଖ ଗାଁରେ ଜୀବିକା ପାଇଛୁ ବୋଲି କହିଛନ୍ତି ଏଠାକାରେ କାମ କରୁଥିବା 2 ଶ୍ରମିକ। 2 ବର୍ଷ ହେଲା ଆଜ୍ଞା କାମ କରୁଛି, ଆମେ 4ଟା ଲୋକ ସବୁ ବେଲ ଲାଗିଛୁ ଆଜ୍ଞା। ଏମିତି ଦିନେ ଛେନେ ଯାର କାମ ଧାମ ଥିବା ବେଲେ ସେ ନେଇ ନେଇ ହେଲେ 4ଟା ଡେଲି ଅଛୁ ଆଜ୍ଞା। ଆର୍ ତାଙ୍କର ବି ପରିବାର ଭଲ ଚଲୁଛନ୍ ଆଜ୍ଞା, ଆମେ ବି ଭଲ ଚଲୁଛୁ। ନେଇ ହେଲେ ଆଜ୍ଞା ଦେଶ ବାହାର ଆଜିକାଲି ନେଇ ଯାଉଛନ୍ କି ଆଜ୍ଞା, ଏନ୍ତା କରି ଯେ କରି ଚଲୁଥିଲୁ ଆଜ୍ଞା। ସତି ଫରେଣ୍ଟି ଆଜ୍ଞା, ଆମେ 2 ବର୍ଷ ଖଣ୍ଡେ ହେଲା ନା ତ ଏତେ କାମ କରୁଛୁ ଆଜ୍ଞା। ସେମାନେ ବି ପ୍ରାଇମେଟ୍ ଆମକେ ଭଲ କରି ଦେଉଛନ୍ ଆରି, ଆର୍ ଆମର ପରିବାର ବି ଭଲ କରି ଚଲୁଛୁ ଆରି। ପେଟ ପାଇଁ ପ୍ରବାସ ଯାଉଥିବା ପରମେଶ୍ୱର ଗାଁ ପାଖରେ ଛତୁ ଉତ୍ପାଦନ କରି ଅଧିକ ରୋଜଗାର କରିବା ସହିତ ଅନ୍ୟକୁ ଯୋଗାଇ ଦେଇଛନ୍ତି କାମ ଓ ପୌଷ୍ଟିକ ଆହାର। ଜୁନାଗଡ଼ରୁ କୁମାରମଣି ଦୁର୍ଗାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।